ବ୍ୟାଙ୍କ ମିତ୍ର ଭାରତୀ ସିଂ ଭଲ କାମ କରି ପ୍ରଶଂସିତ ହୋଇଛନ୍ତି ଏବଂ ପୁରସ୍କୃତ ବି ପାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ଅନ୍ୟକୁ ସ୍ୱାବଲମ୍ବୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏବେ ତାଙ୍କ ନାଁରେ ଆସିଲା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭାରତୀ ସିଂଙ୍କୁ ନେଇ ଏମିତି କିଛି ରୋଚକ କଥା ସାମ୍ନାକୁ ଆସିଛି। ଉଲ୍ଲେଖନୀୟ କାମ ପାଇଁ 2019ରେ ପ୍ରଶାସନ ସାର୍ଟିଫିକେଟ୍ ଦେଇଥିଲେ। ତାପରେ ବି ଦୁଇ ଦୁଇ ଥର ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। 4 ବର୍ଷ କାର୍ଯ୍ୟ ଭିତରେ କେବେ ବିଧିବଦ୍ଧ ଅଭିଯୋଗ ଆସିନାହିଁ। ହେଲେ ଏବେ ସମସ୍ତଙ୍କ ପାଖରେ ଦୋଷୀ ଭାରତୀ। ଭାରତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତାଙ୍କର କାର୍ଯ୍ୟଦକ୍ଷତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। କାର୍ଯ୍ୟକୁ ଅନ୍ତର କରାଯାଇ, ଯାହାକୁ ନେଇ ତାତିଛି ବ୍ୟାଙ୍କ ମିତ୍ର ସଂଘ। ଭାରତୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି ରଖିଛି ସଂଘ। ଭାରତୀ ସିଂ କହୁଛନ୍ତି, ଯାହାକି 6000 ଟଙ୍କା ପାଉଥିଲି, ଏବେ ଘରେ ବସେଇ ରଖିଲେ। ମୁଁ ମାନସିକ ଚିନ୍ତାରେ ରହୁଛି। ମୋର ଯାହା ବି ହେବ, ସେମାନେ ମୋର ପ୍ରତି ଦାୟୀ ହେବେ। ସେପଟେ ବ୍ୟାଙ୍କ ମିତ୍ର ଜଣକ କାମ କରୁନଥିବା, ମିଟିଂ ଯୋଗ ଦେଉନଥିବା ଏଭଳି କିଛି ଅଭିଯୋଗ ରହିଛି ବୋଲି କହିଛନ୍ତି ମିଶନ ଶକ୍ତି ଜିଲ୍ଲା ପ୍ରୋଜେକ୍ଟର ମ୍ୟାନେଜର ଅଜୟ କୁମାର ନାୟକ। ଏହି ଯାଞ୍ଚ ପରେ 15 ଦିନ ଭିତରେ କରାଯାଇ ଏକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁହଁ ଖୋଲିବାରୁ ଚାକିରି ଗଲ। ଏତେ ବହପ ସରକାର ତ ସରକାର, ପୁଣି ଜଣେ ମହିଳା ବ୍ୟାଙ୍କ ମିତ୍ରଙ୍କ ମୁହଁରେ ପାଣ୍ଡିଆନ ସାର୍ ବିରୋଧୀଙ୍କ ଭାଷା ହଜମ ହେଲାନି କି ଦେହରେ ଗଲାନି। ସେଥିପାଇଁ ହେଲା କି ଚାକିରି ଖାଇବାର ବ୍ୟବସ୍ଥା? ଭୁବନେଶ୍ୱରରୁ ଘରକୁ ନ ଫେରୁଣୁ ଭାରତୀଙ୍କ ବିରୋଧରେ ଆଶ୍ୱାନ ବ୍ୟବସ୍ଥା ପର୍ବ ବ୍ୟବସ୍ଥା। ଦେହରେ ଏମିତି ଜଖମ ଏମିତି ଲାଗିଲା? ମାତ୍ର 6000 ଟଙ୍କା ଦରମାରେ ପରିବାର ଚଳାଉଥିବା ଭାରତୀଙ୍କ ଚାକିରି ନେବାର ଉଦ୍ୟମ ହେଲା। ଭାରତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ବସାଇ ମିଟିଂ ହେଲା। କାହିଁକି ପାଣ୍ଡିଆନଙ୍କ ନାଁ ନେଇ ବୋଲି କୁହାଗଲା। ଭୁଲରେ କହିଦେଇଛି, ଆଉ ଏପରି କହିବିନି କହିବା ସତ୍ତ୍ୱେ ବି ଖୁଣ୍ଟା ମିଶନ ଶକ୍ତି ଗୃହରେ ବୈଠକ ବସିଥିବା ଅନୁଯାୟୀ ବାହାରିଗଲା ଏହି ବହିଷ୍କୃତ ନୋଟିସ୍। ନୋଟିସ୍ ଉପରେ ନଜର ପକାନ୍ତୁ। ବ୍ୟାଙ୍କ ମିତ୍ର ଦିଦିଙ୍କ କାର୍ଯ୍ୟକଳାପ ଭଲ ଲାଗୁନି। ବ୍ୟାଙ୍କ ମିତ୍ର ଦିଦି ଫିଲ୍ଡକୁ ଯାଉନାହାନ୍ତି, ଅନୁପସ୍ଥିତ ରହୁଛନ୍ତି। ଏମିତି କେତେ ଅଭିଯୋଗ। ଏହି ସେ ଭାରତୀ ସିଂ ଭଲ କାମ ପାଇଁ ଦୁଇ ଦୁଇ ଥର ବ୍ଲକ, ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।